ଘଟିଛି ମର୍ମାତୁତ ସଡ଼କ ଦୁର୍ଘଟଣା। ଆଇରନ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଛି, ଯାହାଫଳରେ ଟ୍ରକ୍ର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁର୍ମାର ହୋଇଯାଇଥିବା ବେଳେ ଟ୍ରକ୍ ଭିତରେ ହିଁ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଗଲା। ଏଭଳି ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ। ସୂଚନା ଅନୁସାରେ ଆଜି ଭୋର ସମୟରେ କେନ୍ଦୁଝର ଦେଇ 20 ନମ୍ବର ଜାତୀୟ ରାଜପଥରେ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ଏକ ଆଇରନ୍ ବୋଝେଇ ଟ୍ରକ୍ ଜାମୁଳାଳିଆ ଗାଁ ନିକଟରେ ଥିବା ଏକ ପୋଲ ଉପରୁ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଟ୍ରକ୍ରେ ଚାପି ହୋଇ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଗଲା। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଟ୍ରକ୍ଟିକୁ କ୍ରେନ୍ ସାହାଯ୍ୟରେ ଉଠାଉଛି। ବର୍ତ୍ତମାନ ସୁଦ୍ଧା ମୃତ ଡ୍ରାଇଭରର ପରିଚୟ ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲାରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଏ ସିକ୍ରେଟ କୋଉ ସିକ୍ରେଟ କହିଲେ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢ଼ାମି ମସ୍ତିମି।